ଯେଉଁ ବ୍ୟକ୍ତିମାନେ କୋଭିଡ୍ 19ର ପ୍ରଥମ ଡୋଜ୍ ଭ୍ୟାକ୍ସିନେସନ୍ ନେଇଅଛନ୍ତି ଏବଂ 84 ଦିନ ସମ୍ପୂର୍ଣ୍ଣ ହୋଇ ମଧ୍ୟ ଅଦ୍ୟାବଧି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନେ ଆସନ୍ତାକାଲି ପୂର୍ଣ୍ଣାବସ୍ତି ସ୍କୁଲ୍ଠାରେ ଓ ଆସନ୍ତା 12 ତାରିଖ ଦିନ ମୁଣ୍ଡାଟିପା ସ୍କୁଲ୍ଠାରେ ଟିକାକରଣ କେନ୍ଦ୍ରକୁ ଯାଇ ଦ୍ୱିତୀୟ ଡୋଜ୍ ଟିକା ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ ନଚେତ୍ ଆପଣମାନେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେବାର ସମ୍ଭାବନା ଅଛି ତା ସହିତ ସମସ୍ତ ରାସନ କାର୍ଡ଼ ପାଇଥିବା ବ୍ୟକ୍ତିମାନଙ୍କୁ ଅତିଶୀଘ୍ର ମିଳିବାକୁ ଥିବା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବାରୁ ମଧ୍ୟ ବଞ୍ଚିତ ହେବେ କୋଭିଡ୍ ଟିକା ନିଅ ନହେଲେ ସରକାରୀ ସୁବିଧା ମିଳିବନି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ରୁ ବି ବଞ୍ଚିତ ହେବେ ସଚେତନତା ନାଁରେ ଧମକାଇବା ପାଇଁ କିଏ ଦେଲା ଅଧିକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ମୁହଁ ବୁଲାଇ ପଳାଉଛନ୍ତି ଏ ଦୃଶ୍ୟ ହେଉଛି ସମ୍ବଲପୁର ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ରବିବାର ଡାକବାଜିରେ ଦ୍ୱିତୀୟ ଡୋଜ୍ କୋଭିଡ୍ ଟିକା ନେବା ପାଇଁ ଚାଲିଛି ପ୍ରଚାର ସଚେତନତା ନାଁରେ ସିଧାସଳଖ ଧମକ ଟିକା ନ ନେଲେ ସରକାରୀ ଯୋଜନାରୁ ବଞ୍ଚିତ ହେବେ ଭତ୍ତା ମିଳିବନି ରାସନ ମିଳିବନି ଏମିତିକି ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ମାର୍ଟ କାର୍ଡ ବି ପାଇବେନି ହିତାଧିକାରୀ ଦ୍ୱିତୀୟ ଡୋଜ୍ ଟିକା ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ ନଚେତ୍ ଆପଣମାନେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେବାର ସମ୍ଭାବନା ଅଛି ତା ସହିତ ସମସ୍ତ ରାସନ କାର୍ଡ଼ ପାଇଥିବା ବ୍ୟକ୍ତିମାନଙ୍କୁ ଅତିଶୀଘ୍ର ମିଳିବାକୁ ଥିବା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବାରୁ ମଧ୍ୟ ବଞ୍ଚିତ ହେବେ ସ୍ଥାନୀୟ ପ୍ରଶାସନ ଓ ପଞ୍ଚାୟତ ସ୍ତରରେ ଏଭଳି ଧମକକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି ସଚେତନତା ବଦଳରେ ଧମକାଇବାର ଅଧିକାର କିଏ ଦେଲା ବୋଲି ଉଠିଛି ପ୍ରଶ୍ନ ରାସନ କାର୍ଡ଼ କଟିଯିବା ସେନ୍ତା କଲେ ରାସନ କାର୍ଡ଼ କଟିଯିବା ନବୀନ ପଟ୍ଟନାୟକର ପ୍ରଚାର ହେବା ଏଇଟା ଗୋଟେ ଚାଲିଛି ଆମର ରୀତିମତ ଭାବେ ଆମର ଆମର କୁଚିନ୍ଦାର ଗୋଟେ ବ୍ଲକ ହେଡ୍କ୍ୱାର୍ଟର ଗୋବିନ୍ଦପୁରରେ ଏଇସବୁ ଆମର ଅଶିକ୍ଷିତ କାରବାର ଏଇଟା ସରକାରଙ୍କର ଚରମ ଗୋଟେ ଇଏ ଅବହେଳା ଦେଖନ୍ତୁ 100% ଭ୍ୟାକ୍ସିନେସନ୍ ତ ସମସ୍ତଙ୍କ ଲକ୍ଷ୍ୟ ହେବା ଉଚିତ ନିହାତି ଭାବରେ ଆମେ ବି ସମର୍ଥନ କରୁଛୁ ତା ବୋଲି ଲୋକଙ୍କୁ ଡରେଇକି କୌଣସି ଜିନିଷ କରାଯିବା ଉଚିତ ନୁହଁ ଆଉ ବର୍ତ୍ତମାନ କୁଚିନ୍ଦାରେ ସବ୍ କଲେକ୍ଟର ଜଣେ ଆଏସ୍ ଅଛନ୍ତି ତେଣୁ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ ଯେ ଯେଉଁ ଅଧିକାରୀ ଏସବୁ କାର୍ଯ୍ୟ କରିଛନ୍ତି ତାଙ୍କୁ ଦୃଷ୍ଟାଙ୍ଗ ପ୍ରଚାର ପ୍ରସାରକୁ ସଚେତନ କରାବାର ସ୍ୱାଗତ ଯୋଗ୍ୟ ମାତ୍ର ସରକାର ଯେନ୍ ଘୋଷଣା ନାହିଁ କରି କଟକଣା ନାହିଁ କରି ସେ କଟକଣା ଗୁଡ଼ାକ ସେନ୍ତା ଚେତାବନୀ ଗୁଡ଼ାକ ଦେବାଟା ଠିକ୍ ନୁହଁ ଯାହାଫଳରେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ତିଆରି ହେବ ନକାରାତ୍ମକ ଭାବନା ତିଆରି ହେବ ଏବେ ବଡ଼ ପ୍ରଶ୍ନ ସଚେତନତା ବଦଳରେ ଧମକାଇବା ଇଏ କି ଆଇନ କିଏ ଦେଇଛି ସ୍ଥାନୀୟ ପ୍ରଶାସନଙ୍କ ଅନୁମତି ସରକାରୀ ଯୋଜନାରୁ ବଞ୍ଚିତ କରିବାର ନିଷ୍ପତ୍ତି କାହାର ଲୋକଙ୍କୁ ଟିକା ନେବା ପାଇଁ ଯଥେଷ୍ଟ ସଚେତନ କରାଯାଉଛି ତ ନା ନା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପ୍ରଶ୍ନ ପଚାରିଲେ ଶୁଣନ୍ତୁ କ'ଣ କହୁଛନ୍ତି ଦେଖନ୍ତୁ ଶୁଣନ୍ତୁ କ'ଣ ତାଙ୍କୁ ପଚାରନ୍ତୁ ଯେ କହିଛି ଦେଖନ୍ତୁ ଶୁଣନ୍ତୁ କ'ଣ ତାଙ୍କୁ ପଚାରନ୍ତୁ ଯେ କହିଛି ତାଙ୍କୁ ପଚାରନ୍ତୁ ଯେ କହିଛି ତାଙ୍କୁ ପଚାରନ୍ତୁ ଯେ କହିଛି ଇଟ୍ ଇସ୍ ଏ ପିଓରଲି ସ୍ୱେଚ୍ଛାଚାରିତା କିଛି ନୁହଁ ଆଉ ତା ଉପରେ ସରକାର ନେବା କଥା ଠିକ୍ ଅଛି ଆମେ ଟିକାକରଣ କରିବା କଥା ଯେ ଟିକାକରଣ କିନ୍ତୁ କିନ୍ତୁ ଟିକାକରଣ ବି ଗୋଟେ ଅପ୍ସନାଲ୍ ଇଟ୍ ଇସ୍ ଅପ୍ସନାଲ୍ ସାର୍ ୟାକୁ କେହି କମ୍ପଲସରି କରିପାରିବେନି ନେବା କଥା ଆମେ ବୁଝେଇବା ଆମେ ଲୋକଙ୍କୁ ବୁଝେଇବା ଯେ ତୁମେ ନ ନେଲେ ତୁମେ ନ ନେଲେ ଆଉ ଲୋକଙ୍କୁ ହେବ ତୁମ ପରିବାର ଲୋକ ହେଇପାରିବେ ବୁଝେଇବା କିନ୍ତୁ କୌଣସି ପ୍ରକାର ପ୍ରେସର ଦବାବ ଦେଇକି ଚାପ ଦେଇ କରିବାଟା ଧମକାଇବାଟା ଏଟା ଟୋଟାଲି ଇଲିଗାଲ ଏବେ ଉତ୍ତର ରଖନ୍ତୁ ସମ୍ବଲପୁର ଜିଲ୍ଲାପାଳ ସଚେତନତା ବଦଳରେ ଧମକାଇବାକୁ କିଏ ଦେଇଛି ଅନୁମତି କୁଚିନ୍ଦାରୁ ସୌମ୍ୟରଞ୍ଜନ ଧଳକ ସହ ସମ୍ବଲପୁରରୁ ପଳୟ ଭୋଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେବାର ସମ୍ଭାବନା ଅଛି